ହେ ବରା ତରକାରୀ ଟିକେ ଦବୁଟି। ଦଉଛି ଆଜ୍ଞା, ନିଅନ୍ତୁ। ହେ ଟିକେ ଲୁଣ ଆଇଲୁ। ନଉଛି ଆଜ୍ଞା। ଭାଇ ବରା ତରକାରୀ ଟିକେ ଦେଲ। ନିଅ। ଆରେ କଣ ବନେଇଛୁ ଏଗୁଡାକ? ଭଲ ଲାଗୁନି। ଲାଭ କରିବ ବୋଲି ଲୋକଙ୍କୁ ଠକୁଛ ବହୁତ। ଅଧିକା ଲାଭ କରିବ ବୋଲି ଲୋକଙ୍କୁ ବହୁତ ଠକୁଛ ନା। ଆପଣଙ୍କୁ ସବୁବେଳେ ଭଲ ଲାଗୁଥିଲା, ଆଜି 5 ଟଙ୍କା ରେଟ୍ ବଢିଯାଇଛି ବୋଲି ଆପଣଙ୍କୁ ଭଲ ଲାଗୁନି। ଆମେ କଣ କରିବୁ ଆଜ୍ଞା? ତେଲ ଲିଟରରୁ ତ 30 ଟଙ୍କା ଅଧିକ ବଢିଲାଣି। ବିରି ରେଟ୍ ତ ଜାଣିଛନ୍ତି, ଆଳୁ ରେଟ୍ ଜାଣିଛନ୍ତି, ପିଆଜ ତ ଆକାଶ ଛୁଆଁ। ଆରେ ରାଗିଲୁ କିରେ? ଆଜ୍ଞା କଣ ଗ୍ରାହକ ଉପରେ ରାଗିପାରିବୁ? ଗ୍ରାହକ ପୁରା ଈଶ୍ୱର। ଆଜ୍ଞା ଆମର ବହୁତ ଅସୁବିଧା ଅଛି। ଆପଣ ସିନା ଚାକିରି କରନ୍ତି, ଟିକେ ରେଟ୍ ବଢିଗଲେ କଷ୍ଟମର ଅଶାନ୍ତି। ତୋ ସାଙ୍ଗରେ ମଜା କରୁଥିଲି। ଆରେ ତୋ ବରା ପୁରା ନଙ୍ଘା ଟେଷ୍ଟ।